ଆଜି ସିଏ ଯେଉଁ ଅନଲାଇନ୍ ଆମର ହେଇଯାଇଛି 18 44 ବର୍ଷ, ସେଥିପାଇଁ ଆମେ ଅଫ୍ଲାଇନ୍ରେ ଆମେ ଦେଇପାରିବୁନୁ, କିନ୍ତୁ ସେମାନେ ଆସି ଆମକୁ ଜବରଦସ୍ତି କଲେ ତ ଆପଣ ଅଫ୍ଲାଇନ୍ରେ ଦିଅନ୍ତୁ। ଆମେ କହିଲୁ ଆମେ ସେଗୁଡ଼ା କିଛି ଆମେ ଜାଣିନୁ, ଆମେ କେବଳ ଆମେ ଅନଲାଇନ୍ ଇଏ କରୁଛୁ, ଆଉ ଆପଣ ଆମର ଡିଓ ଅଛନ୍ତି, ସାର୍ ସେପଟେ ଅଛନ୍ତି, ଆପଣ ଯାଇ ସେଠି କଥା ହୁଅନ୍ତୁ। ସିଏ କିନ୍ତୁ ସେ କଥା କିଛି ନ ଶୁଣି କହିଲେ ଆମେ ଯଦି ପାଠ ପଢ଼ିନୁ ଆମେ କେମିତି ଅନଲାଇନ୍ କରିବୁ, ଆମେ କେମିତି ନେବୁ। ଆଉ ଆମର ଯେ ଷ୍ଟାଫ୍ ଜଣେ ଥିଲେ ତାଙ୍କୁ କହିଲେ କହିଲେ ତୁମେ ମ୍ୟାରେଜ୍ କରିଛ ନା ନାହିଁ, ତୁମ ମାସ୍କ ଖୋଲ, ଏମିତି ସବୁ କହିଲେ। ତାପରେ ସେଠୁ ଆମେ ଯାଇ ସାର୍ଙ୍କୁ ଜଣେଇଲୁ, ସାର୍ ଆମର ଆସିଲା ପରେ ସେଠିକି ଯାଇକି ସାର୍ଙ୍କ ମାନେ ମେଡ଼ିକାଲ ଭିତରକୁ ବସି ବି ବାଡ଼ାବାଡ଼ି କରିଛନ୍ତି। ଆଜି ଆମେ ଭ୍ୟାକ୍ସିନ୍ ଯେତେବେଳେ ଦେଉଥିଲୁ ସେମାନେ ଆସି କହିଲେ ଯେ 45 ମାନେ ଯେହେତୁ କମ୍ ତାଙ୍କ ଏଜ୍ ହେଇଛି, ସେ କହିଲେ ଯେ ଭ୍ୟାକ୍ସିନ୍ ଦିଅ। ଆମେ ଯେହେତୁ ମୁଁ ମନା କରିଦେଲୁ, ତୁମର ତ ଟୁକନ କ'ଣ ନା ଭ୍ୟାକ୍ସିନ୍ ଦିଆ ହେବନି, ଆଉ ସେ ତେଣୁ ତାପରେ ମିସ୍ବିହେଭ୍ କଲେ ଆମକୁ, ମାସ୍କ ଖୋଲ, ଆଉ ମ୍ୟାରେଜ୍ କରୁଛନ୍ତି ନା ନାହିଁ, ଏମିତି ସବୁ ମିସ୍ବିହେଭ୍ କଲେ ଆମକୁ।